ବାଲେଶ୍ୱରରେ ଦୀର୍ଘ ଦିନର ସମସ୍ୟା ହେଉଛି ଏଠି ଅଳ୍ପ ବର୍ଷାରେ ବନ୍ୟା ପରିସ୍ଥିତି ହେଇଯାଏ। ଗତକାଲି ମୁଁ ଜିତିଲା ପରେ ବାଲେଶ୍ୱର ହସ୍ପିଟାଲକୁ ପ୍ରଥମେ ସୁଧାର କରିବା ପାଇଁ ରାତି ଅଧିଆ ଯାଇଥିଲି ବାଲେଶ୍ୱର ହସ୍ପିଟାଲ। ଆଜି ମ୍ୟୁନିସିପାଲିଟିର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଡ୍ରେନେଜ୍ ଡିପାର୍ଟମେଣ୍ଟ, ଆଡମିନିଷ୍ଟ୍ରେଟିଭ୍ ତରଫରୁ ସମସ୍ତଙ୍କୁ ଡାକିକି ବାଲେଶ୍ୱରରେ ଯେଉଁ ମହାନାଳର ମ୍ୟାପ୍ ଅଛି ସେଥିରେ ଆଉ କ'ଣ ସୁଧାର କରିହେବ, ଆଉ କ'ଣ ପ୍ରପୋଜ୍ ପ୍ଲାନ୍ କରିହେବ ଯେଉଁଥିରେ ଷ୍ଟ୍ରମ୍ ୱାଟର ମ୍ୟାନେଜମେଣ୍ଟ ଭଲସେ ହେବ, ନାଳ ପାଣି ଘରେ ଗଳିବ ନାହିଁ। ଏଇଠି ଦୋକାନମାନଙ୍କରେ ଆମେ ଦେଖୁଛେ ଦୀର୍ଘ ଦିନ ନେବ କି ଅଳ୍ପ ବର୍ଷା ହେଲେ ବି ଦୋକାନମାନଙ୍କରେ, ଯେହେତୁ ଏଇଟା ତଳିଆ ଅଞ୍ଚଳରେ ଦୋକାନମାନେ କରିଛନ୍ତି, ପାଣି ଗଳିଯାଉଛି। ତେଣୁ ମୁଁ ତାଙ୍କୁ ଆମର ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ କହିଛି କି ଏ ବର୍ଷ ଭିତରେ, ଏବେ ମନସୁନ୍ ଆଉ 10 ଦିନ ଭିତରେ ହେବ, ଆମେ କେବଳ ଯୁଦ୍ଧକାଳୀନ ଭିତରେ ସଫା କେମିତି ନାଳ ସଫା ହେବ ସେ କାମଟାକୁ ଯୁଦ୍ଧକାଳୀନ ଭିତରେ ସାରିଦେବା, ଏବଂ ଦୀର୍ଘମିଆଦୀ ଯୋଜନା ଯେଉଁଟି ଅଛି କି କଂକ୍ରିଟ୍ ପ୍ଲାନ୍ ହେବ, କଂକ୍ରିଟ୍ ଡ୍ରେନ୍ ହେବ, 10 ଫୁଟ୍ ବାଇ 10 ଫୁଟ୍ର ଡ୍ରେନ୍ ହେବ, ଯେଉଁଠି ଯେଉଁଠି ଏନକରେଜମେଣ୍ଟ ଅଛି ମୁଁ ବି ଜନସାଧାରଣଙ୍କୁ ଅନୁରୋଧ କରୁଛି କି ସେମାନେ ସ୍ୱଇଚ୍ଛାରେ ଏନକରେଜମେଣ୍ଟ ଫ୍ରି କରିଦିଅନ୍ତୁ ଡ୍ରେନ୍ ଗୁଡ଼ାକୁ, ଏବଂ ଷ୍ଟ୍ରମ୍ ୱାଟର ମ୍ୟାନେଜମେଣ୍ଟରେ ଯାହା ଯାହା ପଦକ୍ଷେପ ନେଇହେବ ବାଲେଶ୍ୱରବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ତାକୁ ନେବାକୁ ପଡ଼ିବ। ମୁଁ ଏବେ ଆମର ଡ୍ରେନେଜ୍ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟିଙ୍କୁ ତାଗିଦ କରିଛି 7 ଦିନ ଭିତରେ ତାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିକି ମୋତେ ମୋ ପାଖରେ ଦେବେ। ମୁଁ ଆଉ କଲେକ୍ଟରଙ୍କୁ ମଧ୍ୟ କହିଛି ଏ ବିଷୟରେ ତୁରନ୍ତ ପଦକ୍ଷେପ ନିଆଯିବ, ନୂତନ ଟେଣ୍ଡର ଯଦି ଦରକାର ପଡ଼େ ନୂତନ ଟେଣ୍ଡର ମୋତେ ଆହ୍ୱାନ ହେବ। ଆଜି ବିଧାୟକ ଆସିଥିଲେ ଆମକୁ ଧରି ସାଥେ ନେଇ ସବୁ ନାଳ ମହାନାଳ ଦେଖୁଥିଲେ, ଆଉ ମୁଁ ହେଉଛି ସୀମାଞ୍ଚଳ ମିଶ୍ର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାଲେଶ୍ୱର ମ୍ୟୁନିସିପାଲିଟି। ସାର୍ ଆମକୁ ଦେଖିଲେ ଯେଉଁ ଯେଉଁ ଜାଗାରେ ଆମର ପାଣି ଅଟକୁଛି, ସ୍ପେଶାଲି ସାର୍ ଆଜି ମହାନାଳ ବୁଲିଛନ୍ତି, ଆଉ ଯେଉଁ ଜାଗା ଗୋଟେ ଦେଖିଲେ ଆମର ଚିଡ଼ିଆ ପୋଲ ଆଉ ଆମର ଆଜିମାବାଦ ରାସ୍ତାର ନାଳ ଯେଉଁଠି ପ୍ରୋବ୍ଲେମ୍ ରହିଛି ସେଗୁଡ଼ିକ ସାର୍ କହିଲେ, ସେଗୁଡ଼ିକ ଆମର ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ହୋଇଛି, ସେଗୁଡ଼ିକ କାର୍ଯ୍ୟକାରୀ କରାଯିବ, ସେଥିରେ କଂକ୍ରିଟ୍ ଡ୍ରେନ୍ ହେବ। ବର୍ତ୍ତମାନ ମନସୁନ୍ ଯେହେତୁ ଆସିଲାଣି, ତେଣୁ ଆମେ ଆମର ଏକ୍ଜିଷ୍ଟିଂ ଗ୍ୟାଙ୍ଗକୁଲି ଆଉ ସାନିଟାରୀ ୱାର୍କକୁ ନେଇ ଲଗାଇ ଆମେ ବର୍ତ୍ତମାନ ସଫେଇ କାର୍ଯ୍ୟ ଆରମ୍ଭ କରିଛୁ, ଆଉ ଆମେ ଆଶା କରୁଛୁ ମନସୁନ୍ ଆରମ୍ଭ ପୂର୍ବରୁ ଆମେ ଯେମିତି ତାକୁ ଚେଷ୍ଟା କରୁଛୁ ସାର ଦେବା ପାଇଁ, କାରଣ ଆମର 2 ଗୋଟି ଟେଣ୍ଡର ହୋଇଛି, ସେ ଟେଣ୍ଡରରେ ଆମେ କଣ୍ଟ୍ରାକ୍ଟର କହିଛୁ ଯୁଦ୍ଧକାଳୀନ ଭିତରେ କାମ କରିବା ପାଇଁ, ଆଉ ଯେଉଁଗୁଡ଼ାକ ଆମର ନିହାତି ଦରକାର ଆମେ ସେଗୁଡ଼ାକ କରିକି ସଫା କାର୍ଯ୍ୟ ସାରିଦେବୁ ଯେମିତି ହେଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।